शिलान्यास कले श्रम मंत्री सुशांत सिंह। बरगढ़ जिला सोहेला ब्लॉक सनिमल पंचायत रे शिक्षार विकास पई 70 लाख रे स्कूल तयारी करबा पई शुभ शिलान्यास कले ओडिसा श्रम मंत्री सुशांत सिंह। दीर्घ दिन एही पंचायत रे शिक्षार विकास होइ पारनतिला, छात्र छात्री माने शिक्षारु वंचित होइ मूर्ख होइ जाउतिले। दीर्घ दिन रे स्कूल तयारी करबा पई योजना होइतिले मध्य जमि समस्या पई स्कूल अटकि रहितिला, ताहा आज समाप्त होइछि। किछि वर्ष पूर्वरु सनिमल पंचायत हाई स्कूल चलाइबा पई गाँव संगठन शिक्षक शिक्षयत्री मानक 400-500 टंका मध्ये दरमा दि जाउथिला। सेतिकी दरमारे शिक्षक शिक्षयत्री माने संतुष्ट होइ हाई स्कूल रे पाठ पढ़ाउथिले। छात्र छात्री माने पाठ पढ़ी निजर भविष्य गढ़ी निजक प्रमाणित करि सारिछन्ति। राज्य सरकार स्कूल रूपांतरण योजनारे सनिमल पंचायत उच्च विद्यालय को सामिल करि स्मार्ट क्लास और स्मार्ट स्कूल तैयारी करबा पई माननीय ओडिशा श्रम मंत्री सुशांत सिंह जोगदे शुभ शिलान्यास करिछन्ति। ସେମାନେ ଅଶୀ ଶୀଘ୍ର ଏଇ ଷ୍ଟେଜ୍ ଉପରକୁ ଆସି ତାଙ୍କର ମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତୁ। ମନ୍ତ୍ରୀଙ୍କ କରକମଳରୁ ତାଙ୍କର ସେ ସମ୍ବର୍ଦ୍ଧିତ ହେବେ। ଶ୍ରୀଯୁକ୍ତ ରାୟାରାମ ରଣାଙ୍କୁ ମହାମାନଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ସମନ୍ୱୟ ସଭାପତି ଆମର ବିଡ଼ିଓ ମହୋଦୟ ପଟେଲ ଆଜ୍ଞା ଉପସ୍ଥିତ, ସବୁ ଆମର ଶିକ୍ଷକ ଆଜ୍ଞା ମାନେ ଏବଂ ଆମର ପ୍ରେସିଡେଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ପହଲା ଧନ୍ୟବାଦ ଦେମି ଯେନ୍ ଜାଗା ଯେନ୍ ମାନେ ଏମାନେ ଦାନ କରୁଛନ୍ତି ସମସ୍ତଙ୍କୁ ମୋ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦେଉ ଶୁଣୁଛି। ଶିକ୍ଷାର ଲାଗି ଦେଇଛନ୍ତି ସେମାନେ, ଶିକ୍ଷାର ଉନ୍ନତି ଲାଗି। ଆଉ ଗୋଟେ ଅଞ୍ଚଳକେ ଯଦି ଆଗ୍କେ ନେମା ବୋଲେ 5-6 ଯେନ୍ ମୁଖ୍ୟ ଜିନିଷ ଅଛି ସେ ଭିତରୁ ସବୁଠୁ ବଡ଼ ହଉଛେ ଶିକ୍ଷା, ଗମନାଗମନ, ଜଳସେଚନ, ସ୍ୱାସ୍ଥ୍ୟ, ଏ ସବୁ ଜିନିଷ କିଆ। ଏବଂ ଆଜି ଶିକ୍ଷା ପ୍ରତି ଆମର 6 ସ୍କୁଲ ଦେଇଥିଲେ ମୁଖ୍ୟମନ୍ତ୍ରୀ ଆମକୁ, କିନ୍ତୁ ଆଜ୍ଞାମାନଙ୍କୁ ଧନ୍ୟବାଦ। ଗୋଟେ ମାସ ତଳେ ମୋତେ ଯେତେବେଳେ ଗଲେ ସହଲା ସ୍କୁଲ ଉଦ୍ଘାଟନ ହେବାର ଥିଲା, ସକାଳ ବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ମୋର ସାଙ୍ଗେ କଥା ଲାଗିଲେ ଯେ ଆଜ୍ଞା ସେ ଶନିବାଲ ଗାଁ ଗୋଟେ ଗାଁ ଅଛି ଆମ ରୋଡ଼ ଉପରେ ରହିଯାଉଛି ଆଜ୍ଞା, ଆଉ ସେମାନଙ୍କର ସେ ସ୍କୁଲଟା ବହୁତ ଛୋଟ ହେଇଯାଉଛି, ଆର୍ ବହୁତ ମାନେ ଜାଗା ସେମାନେ ଆଜ୍ଞା ସାଧାରଣ ଲୋକ ବହୁତ ଜାଗା ସେମାନେ ଦାନ କରିବାର ଇଚ୍ଛୁକ ଅଛନ୍, ଆମେ ଯଦି ପଇସା ଦେବା। ପ୍ରଥମେ ଭୂମିଦାନ କରିଥିବା ବ୍ୟକ୍ତିମାନଙ୍କୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସନିମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ସଭା ପରିଚାଳନା କରିଥିବା ବେଳେ ଗ୍ରାମର ଭଦ୍ର ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଲୋକ ଯୋଗଦେଇ ସଭାକୁ ସୁନ୍ଦର କରିଥିଲେ। ଏ ସ୍କୁଲ ଗୋଟିଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନକେତନ ଦୀପଙ୍କ ରିପୋର୍ଟ, SBN ନ୍ୟୁଜ।